ପିଲାମାନେ କିଏ ସେ? ଗଣେଶଙ୍କ ବାପା ମା କିଏ? ଶିବ ପାର୍ବତୀ। ଗଣେଶଙ୍କର ଆଉ ଗୋଟେ ଭାଇର ନାଁ କଣ? କାର୍ତ୍ତିକ। ଭେରି ଗୁଡ୍, ବଢିଆ। ତମକୁ କିଏ କହିଲେ? ଭେରି ବଢିଆ। ଏସବୁ କଥା ଜାଣିବା। ଆମେ ଗଣେଶଙ୍କୁ କଣ ପାଇଁ ପୂଜା କରୁ ବା ଡାକୁ କହିଲ? ବିଦ୍ୟାଦାତା, ବୁଦ୍ଧିଦାତା। ଗଣେଶଙ୍କୁ ଭଲ ବୁଦ୍ଧି ଦିଅନ୍ତି, ବିଦ୍ୟା ଦିଅନ୍ତି। ବିଦ୍ୟା ମାନେ କଣ? ପାଠ ଦିଅନ୍ତି। ଆଉ ଯାହା ଫଳରେ ଆମେ କଣ ଉପରକୁ ଉଠେ। ଯେମିତି ଆମେ ସ୍କୁଲରେ ଗଣେଶ ଚତୁର୍ଥୀ ଦିନ ଗଣେଶ ପୂଜା କରୁ ହେଲା। ସିଏ ହେଉଛି ଗଣେଶ ଏଇଥିପାଇଁ ଆମେ ପୂଜା କରୁ ଆମର କେମିତି ଭଲ ପାଠ ହବ। ତେଣୁ ତାଙ୍କୁ ଭଲ ପାଠର ବରଦାନ କିଏ ଦେଇଛନ୍ତି କହିଲ? ଗଣେଶଙ୍କୁ ଆମେ ଅଗ୍ର ପୂଜା ବି କରୁ। ଅଗ୍ର ପୂଜା ମାନେ କଣ? ସବୁ ଠାକୁରଙ୍କ ମଧ୍ୟରୁ ଯାହାକୁ ଆଗ ପୂଜା କରାଯାଏ ତାଙ୍କୁ କୁହନ୍ତି ଅଗ୍ର ପୂଜା। ସବୁ ଠାକୁର ପୂଜା ହେବା ପୂର୍ବରୁ ଆମେ ଯେଉଁ ଓଷା ବାର ବ୍ରତ କରେ ବା ପୂଜା କରେ ସମସ୍ତଙ୍କୁ ପୂଜା କରିବା ପୂର୍ବରୁ ଆମେ ଗଣେଶ ଠାକୁରଙ୍କୁ ହିଁ ଆଗ ପୂଜା କରୁ। ଘରେ ପଚାରିବା ଆଗ ଗଣେଶ ଠାକୁରଙ୍କୁ ପୂଜା ହବ। ଆଗ ଆମେ ନିତିଦିନ ଯେଉଁ ପୂଜା କରୁଛେ ଗଣେଶଙ୍କୁ ଆଗ ଫୁଲ ପାଣି ଛିଞ୍ଚିବା, ଫୁଲ ଦେବା, ଚନ୍ଦନ ଦେବା, ତାପରେ ଅଲଗା ଠାକୁରମାନଙ୍କୁ ପୂଜା କରିବା। କାରଣ ତାଙ୍କୁ ବ୍ରହ୍ମା ଆଗ ଦେଇଦେଇଛନ୍ତି ବରଦାନ ସେ ଅଗ୍ର ପୂଜା ବୋଲି। ତାଙ୍କୁ ସବୁ ପୂଜାରେ ତାଙ୍କୁ ଆଗ ହିଁ ପୂଜା ହବ। ଆଗୁଆ ତାଙ୍କୁ ଆବାହନ କଲେ ଆମେ ଆଉ ଯେଉଁ ଠାକୁରଙ୍କୁ ଆବାହନ କରିପାରିବା। ତେଣୁ ଆମେ ଗଣେଶ ପୂଜା ଏଇଥିପାଇଁ ଆମେ ସ୍କୁଲରେ କରୁଛୁ। ସେ ବିଦ୍ୟାଦାତା ବୁଦ୍ଧିଦାତା ବରଦାନ ପାଇଛନ୍ତି ବ୍ରହ୍ମାଣ୍ଡରୁ। ଯାହାଫଳରେ ଆମେ ତାଙ୍କୁ ପୂଜା କଲେ ସେ ଆମକୁ ଭଲ ବିଦ୍ୟା ଦେବେ, ବୁଦ୍ଧି ବି ଦେବେ। ସେଥିପାଇଁ ଆମେ ତାଙ୍କୁ ପୂଜା କରୁ। ତାପରେ ତାଙ୍କ ବାପା ମା ଯିଏ ସିଏ ତ ହେଉଛି ବ୍ରହ୍ମାଣ୍ଡର ଠାକୁର। ଜାଣିଥିବ ଶିବ ପାର୍ବତୀ। ଶିବଙ୍କୁ କଣ କୁହାଯାଏ? ସୃଷ୍ଟିକର୍ତ୍ତା କୁହାଯାଏ। ପାର୍ବତୀ ତାଙ୍କର ମା। ଗଣେଶଙ୍କର ଗୋଟେ ବନ୍ଦନା ଅଛି ଜାଣିଛ? ଜାଣିନ? ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣେଶଙ୍କର ଏଇ ଗୋଟେ ମନ୍ତ୍ର ବା ବନ୍ଦନା। ଆଉ ଯୋଉ ଗଣେଶଙ୍କ ବାପା ମାଙ୍କ ଉପରେ ଗୋଟେ ଅଛି ଗୋଟେ ବନ୍ଦନା ଜାଣିଛ? ଜୟ ଗଣେଶ ଜୟ ଗଣେଶ ଦେବା ମାତା ଜାକି ପାର୍ବତୀ ପିତା ମହାଦେବା। ଜନ୍ମହିତ ଶୁଣିଥିବ ଯେ ମନେ ରଖିନଥିବ ନାଇଁ କି? ଗଣେଶଙ୍କର ଏଇ ଗୀତ ଗୁଡ଼ା ମନେ ରଖିବାକୁ ବହୁତ ଭଲ। କଣ ପଚାରୁଛ? ମତେ ପଚାର। କଣ କହୁଛ? ତମେ ଗଣେଶକୁ ପୂଜା କରଟି? ସ୍କୁଲରେ ପୂଜା କରଟି ଗଣେଶକୁ? ଗଣେଶ ପୂଜା ଦିନ ନୂଆ ଡ୍ରେସ୍ ପିନ୍ଧଟି? ଭୋଜି ସ୍କୁଲରେ? ସବୁ ତ ଜାଣିଛ ଆଉ। ସେ କଣ କହୁଛନ୍ତି ମତେ କହୁନାହାନ୍ତି?